ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଜାଣିବା ଆମ ୟୁଟ୍ୟୁବ୍ ଆପ୍ଲିକେସନ୍ର 2 ଇଣ୍ଟରେଷ୍ଟିଂ ଫିଚର ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ତ ଆମେ ଆମ ଗୁଗୁଲ୍ ପ୍ଲେ ଷ୍ଟୋର୍କୁ ଯିବା। ଏଇଠି ଆମେ ସର୍ଚ୍ଚ ବାର୍ରେ ଟାଇପ୍ କରିବା ୟୁଟ୍ୟୁବ୍। ୟୁଟ୍ୟୁବ୍ ଟାଇପ୍ କରିସାରିଲା ପରେ ଆମେ ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଏଠି ଅଲରେଡ଼ି ଇନଷ୍ଟଲ୍ଡ ହେଇକି ଅଛି। ତ ଆପଣଙ୍କୁ ଏଇଠି ଅପଡ଼େଟ୍ର ଅପସନ୍ ଦେବ, ଯେଉଁଠି ଆମକୁ ଏଇଠି ଓପେନ୍ର ଅପସନ୍ ଅଛି, ଏଇଠି ଆପଣମାନଙ୍କୁ ଅପଡ଼େଟ୍ର ଅପସନ୍ ଆସିବ। ତ ଆପଣମାନେ ସିମ୍ପଲ୍ ଅପଡ଼େଟ୍ରେ କ୍ଲିକ୍ କରିକି ଆପଣମାନଙ୍କ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଅପଡ଼େଟ୍ କରିନେବେ। ଓକେ, ଅପଡ଼େଟ୍ କରିସାରିଲା ପରେ ଆମେ ଓପେନ୍ କରିବା ଆମ ୟୁଟ୍ୟୁବ୍ ଆପ୍ଲିକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଯିବା ଆମ ଯେଉଁ ପ୍ରୋଫାଇଲ୍ର ଆଇକନ୍ ଅଛି ସେଇଠି ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମେ ଯିବା ସେଟିଂକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏଠି ଯେଉଁ ସବୁଠୁ ପ୍ରଥମେ ଜେନେରାଲ୍ ଅଛି ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଯିବା ଆମେ ତଳକୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏଇଠି ଅଛି ରେଷ୍ଟ୍ରିକେଟେଡ଼୍ ମୋଡ଼, ଏହାକୁ ଆମେ ଅନ୍ କରିଦେବା। ମୁଁ ଏହାର କାମ କ'ଣ ଆପଣମାନଙ୍କୁ କହିବି। ଏହାକୁ ଅନ୍ କରିସାରିଲା ପରେ ବର୍ତ୍ତମାନ ଆପଣମାନେ ତଳେ ଦେଖନ୍ତୁ ଇନେବଲ୍ ଷ୍ଟେଟ୍ ଫର୍ ନେର୍ଭସ୍, ଏହାକୁ ବି ଆମେ ଅନ୍ କରିଦେବା। ସୋ ଫ୍ରେଣ୍ଡସ୍, ଆମେ ଏହି 2 ସେଟିଂକୁ ଅନ୍ କରିଦେଇଛେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କି ଏହି 2 ସେଟିଂର କାମ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ବେଳେବେଳେ ଆମ ୟୁଟ୍ୟୁବ୍ ଆପ୍ଲିକେସନ୍ର ହୋମ୍ ସ୍କ୍ରିନ୍ରେ ଏମିତି ଭିଡ଼ିଓ ଗୁଡ଼ାକ ଆସିଥାଏ ଯେଉଁଟାକି ବହୁତ ଖରାପ ଭିଡ଼ିଓ ଯାକ, ଯେମିତିକି ଗୋଟିଏ ପର୍ନ ଟାଇପ୍ର ଭିଡ଼ିଓ ହେଇଥିବ। ତ ଏମିତି ବହୁତ ଖରାପ ଭିଡ଼ିଓ ଗୁଡ଼ାକ ଆମ ହୋମ୍ ସ୍କ୍ରିନ୍ରେ ଶୋ କରିଥାଏ। ବର୍ତ୍ତମାନ ଆମେ ଏହି 2 ଅପସନ୍କୁ ଅନ୍ କରିଦେଇଛେ, ତ ସେହି ଟାଇପ୍ର ଭିଡ଼ିଓ ଗୁଡ଼ାକ ଆମ ହୋମ୍ ସ୍କ୍ରିନ୍ରେ ଶୋ କରିବ ନାହିଁ, ଯେମିତିକି ଛୋଟ ଛୁଆମାନଙ୍କ ପାଇଁ ସେହି ଭିଡ଼ିଓଟା ଭଲ ହୋଇନଥାଏ। ଖାଲି ପର୍ନ ଟାଇପ୍ର ଭିଡ଼ିଓ ହିଁ ନାହିଁ, ଯେମିତିକି ଛୋଟ ଛୁଆମାନଙ୍କ ଉପରେ ଖରାପ ପ୍ରଭାବ ପକାଉଥିଲା ଭଳି ଭିଡ଼ିଓ ଯାକ ଏଇଠି ଶୋ କରିବ ନାହିଁ। ଯେମିତିକି ପଏଜନ୍ କେମିତି ତିଆରି କରିବା, ବମ୍ କେମିତି ତିଆରି କରିବା, ବନ୍ଧୁକ କେମିତି ତିଆରି କରିବା, ଯେତେ ବି ସବୁ ଏହି ଟାଇପ୍ର ଭିଡ଼ିଓ ଗୁଡ଼ାକ ଥାଏ ଯେଉଁଟାକି ଛୋଟ ଛୁଆମାନଙ୍କ ପାଇଁ ଭଲ ନୁହେଁ, ସେହି ଟାଇପ୍ର ଭିଡ଼ିଓ ଗୁଡ଼ାକ ଏଇଠି ଆମର ଶୋ କରିବ ନାହିଁ। ଏହି 2 ସେଟିଂକୁ ଆପଣମାନେ ଅନ୍ କରିକି ଆପଣ ଆପଣମାନଙ୍କ ଫ୍ୟାମିଲି ସହିତ ବି ୟୁଟ୍ୟୁବ୍ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଆ ତ ଥିଲା ଆମର ଫାଷ୍ଟ ଫ୍ୟୁଚର୍। ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି ଆମ ସେକେଣ୍ଡ ଫ୍ୟୁଚର୍ ବିଷୟରେ, ଏଥିପାଇଁ ଆମେ ଉପରକୁ ଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି ଡାର୍କ ଥିମ୍ର, ଏହାକୁ ଯଦି ଆମେ ଅନ୍ କରିବା ତ ଦେଖନ୍ତୁ ଆମର ବ୍ୟାକ୍ଗ୍ରାଉଣ୍ଡରେ ପୁରା ବ୍ଲାକ୍ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଏହାର କାମ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଏହାର କାମ ହେଉଛି ଯେ ଆମ ଆଖିକୁ ପ୍ରୋଟେକ୍ଟ କରିବ। ଯଦି ଆମେ ଆମ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ୟୁଜ୍ କରିବା ସେଠି ଆମ ବ୍ୟାକ୍ଗ୍ରାଉଣ୍ଡରେ ହ୍ୱାଇଟ୍ ହୋଇକି ଆସିଥାଏ, ତ ଏହାଦ୍ୱାରା ଆମର ବ୍ୟାଟେରୀ ବି ବହୁତ ଖର୍ଚ୍ଚ ହୋଇଯାଇଥାଏ ଏବଂ ଆମ ଆଖିକୁ ବି ପ୍ରଭାବ ପକାଇଥାଏ। ତ ସେଥିପାଇଁ ୟୁଟ୍ୟୁବ୍ ଗୋଟେ ନୂଆ ଅପଡ଼େଟ୍ ଆଣିଛି। ଏଇଠି ଆମେ ଆମ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଡାର୍କ ଥିମ୍ ସେଟ୍ କରିପାରିବା, ଯେମିତିକି ଦେଖନ୍ତୁ ଏଇଠି ଅଛି ଡାର୍କ ଥିମ୍, ଏହାକୁ ଆମେ ଅନ୍ କରିଛେ। ମୋ ହିସାବରେ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ଦେଉଛି କି ଆପଣମାନେ ସବୁବେଳେ ଏହାକୁ ଅନ୍ ରଖନ୍ତୁ। ଯଦି ଆପଣ ଅନ୍ ରଖିବେ ତ ଆପଣଙ୍କ ଆଖିରେ ବି କିଛି ପ୍ରଭାବ ଆସିବ ନାହିଁ ଏବଂ ଆପଣଙ୍କ ମୋବାଇଲ୍ର ବ୍ୟାଟେରୀ ବି କମ୍ ଖର୍ଚ୍ଚ ହେବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଯାଇଥିବେ ଆମ ୟୁଟ୍ୟୁବ୍ ଆପ୍ଲିକେସନ୍ର ଏହି 2 ଫିଚର୍ ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଫ୍ରେଣ୍ଡସ୍। ODIA Tech Mind.